ଯେମିତି ସେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି କ'ଣ କରୁଛି ସିବିଆଇକୁ ଦିଆଯାଉ ବୋଲି ଆମର ଦାବି ଅଛି। ଆମକୁ ଯଦି ଏଥିଲାଗି ଯଦି ନ୍ୟାୟ ନି ମିଳିଲା ବହୁତ ବଡ଼ି ଠାନେ ଆନ୍ଦୋଳନ ହେବା। ନବବାବୁଙ୍କର ସମର୍ଥକମାନେ ବି ବିଶ୍ୱାସ କରୁନାହାନ୍ତି ଇନକ୍ୱାରି। ନବଦାସ ହତ୍ୟା ମାମଲାରେ ବିଜେଡ଼ିରୁ ବି ଉଠିଲା ସିବିଆଇ ତଦନ୍ତ ଦାବି। କ୍ରାଇମ୍ବ୍ରାଞ୍ଚ ଉପରେ ନାହିଁ ନବ ସମର୍ଥକଙ୍କ ଭରସା, ଦେଲେ ଆନ୍ଦୋଳନ ଧମକ। ମର୍ଡର ପଛର ମୋଟିଭ କ'ଣ? ରାଜନୈତିକ ଷଡ଼ଯନ୍ତ୍ର, ନବଙ୍କ ସାମ୍ରାଜ୍ୟ ହାଇଜାକ୍, ନା ଆଉ କିଛି? ନାର୍କୋ ଟେଷ୍ଟ ପରେ ସତ ଆସିବ କି ସାମ୍ନାକୁ, ନା ଇଏ କେବଳ ବାହାନା? ନବଙ୍କ ମୃତ୍ୟୁର ସ୍ଥାନ ନେଇ କାହିଁକି ଚୁପ୍ ସରକାର? ଧର୍ମେନ୍ଦ୍ର ପ୍ରଧାନ କହିଲେ ଖରାପ ଆଡ଼କୁ ଯାଉଛି ଓଡ଼ିଶାର ସ୍ଥିତି। ବିରୋଧୀ ଦଳ କହିଲେ ସାଧାରଣ ଜନତା ସନ୍ଦେହ କଲେ, ଆଉ ଏବେ ଖୋଦ ନବଦାସଙ୍କ ସମର୍ଥକ ତଥା ବିଜେଡି ନେତା ବି କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଉଠାଇଲେଣି ପ୍ରଶ୍ନ। ବିଜେଡିର ଲଖନପୁର ବ୍ଲକ ଉପସଭାପତି ତଥା ନବଙ୍କ ଦୃଢ଼ ସମର୍ଥକ ସିଧାସଳଖ ଅଭିଯୋଗ କରିଛନ୍ତି, ନବଙ୍କ ହତ୍ୟା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି, କ୍ରାଇମବ୍ରାଞ୍ଚ ଭୁଆ ବୁଲାଉଛି। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ନବଙ୍କ ସମର୍ଥକ। ସିବିଆଇ ତଦନ୍ତ ନହେଲେ ଜନ ଆନ୍ଦୋଳନ ହେବ ବୋଲି କହିଛନ୍ତି ନବଙ୍କ ସମର୍ଥକ। ଏଇଟା ତଦନ୍ତକେ ବାଟବଣା କରି ଦିଆଯାଉଛି, ଭୁଆଁ ବୁଲା ହେଉଛି, ସାଧାରଣ ଲୋକଙ୍କୁ ଭୁଆଁ ବୁଲା ହେଉଛି, ତାର ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ଚଉଦ ଦିନ ହେଲା, ଆଜି ଆଜିକୁ ତାଙ୍କର ମୃତ୍ୟୁ ଦିନଠୁ ଆଜି ଚଉଦ ଦିନ ହେଇଛି, କିନ୍ତୁ ଚଉଦ ଦିନରେ କିଛି ରହସ୍ୟ ପଦାକୁ ବାହାରି ପାରୁନି। କେମିତି ସେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି କ'ଣ କରୁଛି, ଏହାକୁ ହାଇ ଲେବୁଲ ତଦନ୍ତ କରାଯାଉ, ସିବିଆଇକୁ ଦିଆଯାଉ ବୋଲି ଆମର ଦାବି ଅଛି। ବୁଲି କରିକି ହତ୍ୟା କଲା, ତାର ପଛେ କାରଣ କାଣା ଅଛି? ଇଥିର୍ଲାଗି ତଦନ୍ତ ଯେନି ମାନେ କରିନି ପାରିକିରି ଆମକୁ ଯେନ୍ ଧୂଆଁ ବୁଲଉଛନ୍, ଇତା ଲାଗିରି ଆମେ ଉଚିତ ତଦନ୍ତ ହୋଇ ସିବିଆଇକି ଦିଆଯାଉ ବୋଲିକିରି ଆମେ ସମସ୍ତେ ଭାବୁଛୁ ସମସ୍ତେ। ଆମକୁ ଯଦି ଇଥିର୍ଲାଗି ଯଦି ନ୍ୟାୟ ନି ମିଳିଲା ବହୁତ ବଡ଼ି ଠାନେ ଆନ୍ଦୋଳନ ହେବା। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ନବଙ୍କ ହତ୍ୟାକୁ ନେଇ ରଖିଛନ୍ତି କଡ଼ା ପ୍ରତିକ୍ରିୟା। ଝାରସୁଗୁଡ଼ା ଗସ୍ତ ବେଳେ ଧର୍ମେନ୍ଦ୍ର କହିଛନ୍ତି ନବଦାସଙ୍କ ହତ୍ୟା ନେଇ ଯେଉଁ ତଦନ୍ତ ଚାଲିଛି ତାଙ୍କ ସମର୍ଥକ ବିଶ୍ୱାସ କରୁନାହାନ୍ତି। ନବଙ୍କ ହତ୍ୟାରେ ମର୍ମାହତ ଲୋକଙ୍କ ମନରେ ତଦନ୍ତକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ନବବାବୁଙ୍କର ସମର୍ଥକମାନେ ବି ବିଶ୍ୱାସ କରୁନାହାନ୍ତି ଇନକ୍ୱାରି, ତେଣୁ ଇନକ୍ୱାରିର ଦିଗ ଦିଶା ନିରପେକ୍ଷତା ଯେତେବେଳେ କ୍ଷତିଗ୍ରସ୍ତରେ ଥିବା ଲୋକମାନଙ୍କ ମନ ଭିତରେ ସନ୍ଦେହ ତିଆରି କରୁଛି, ବାକି କଥା ତ ଛାଡ଼ି ଦିଅନ୍ତୁ। ତେଣୁ ୟାକୁ ନିଶ୍ଚିତ ଭାବେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ଇଏ ସତ୍ୟ ଉନ୍ମୋଚିତ ହେବା ହିଁ ଦରକାର। କିନ୍ତୁ ସାମଗ୍ରିକ ଭାବେ ମୁଁ କହିବି, ଓଡ଼ିଶାର ସ୍ଥିତି ଆହୁରି ଖରାପ ହେବା ଆଡ଼କୁ ଯାଉଛି। ସେପଟେ ଶନିବାର ଗାନ୍ଧୀନଗରରେ ହତ୍ୟାକାରୀ ଗୋପାଳ ଦାସର ନାର୍କୋ ଟେଷ୍ଟ ଶେଷ ହୋଇଛି। ଟେଷ୍ଟ ପରେ କିଛି ସମୟ ପାଇଁ ଅଚେତ ହୋଇଯାଇଥିଲା ଗୋପାଳ। ତେବେ ନାର୍କୋ ଟେଷ୍ଟରୁ ହତ୍ୟାର ମୋଟିଭ ସାମ୍ନାକୁ ଆସିବ, ନା ଇଏ କେବଳ ଆଇୱାସ୍? କ୍ରାଇମବ୍ରାଞ୍ଚ କହିଥିଲା କି ପାଇଖାନା ଟାଙ୍କି ଗପ, ଭାଇରାଲ ଇସିଜି ରିପୋର୍ଟ କହୁଛି ଝାରସୁଗୁଡ଼ାରେ ହୋଇସାରିଥିଲା ନବଦାସଙ୍କ ମୃତ୍ୟୁ, ଆପଲରେ ଟ୍ରିଟମେଣ୍ଟର ନାଟକ କାହିଁକି? କାହିଁକି ଏନେଇ ଚୁପ୍ ସ୍ୱାସ୍ଥ୍ୟ ବିଭାଗ? କାହିଁକି ଚୁପ୍ ରାଜ୍ୟ ସରକାର? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ରବିନାରାୟଣ ସାହୁ ଏବଂ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।